ତ ହିଣ୍ଡେନବର୍ଗ ରିସର୍ଚ୍ଚର କ'ଣ ରହିବ ଇମ୍ପାକ୍ଟ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଉପରେ ସୋମବାର ଦିନ? ଦେଖନ୍ତୁ ୟାର ବହୁତ କ୍ରିଟିକାଲ ଇମ୍ପାକ୍ଟ ରହିପାରେ, କାରଣ ବହୁତ ଲୋକ ଏବେ ଡରି ଯାଇଛନ୍ତି। ମୁଁ ଯେତିକି ଟ୍ରେଡରଙ୍କ ସହିତ ବି କଥା ହେଲିଣି ମାନେ ଘଣ୍ଟାଏ ଭିତରେ, ବହୁତ ଲୋକଙ୍କଠୁ ମୁଁ ଏହା ଶୁଣିବାକୁ ପାଉଛି ଯେ ଭାଇମାନେ ମାନେ ଡରି ଯାଇଛନ୍ତି। ସେମାନେ ମାନେ ଭାବୁଛନ୍ତି କି ହଁ ଏଇ ରିପୋର୍ଟଟା ମାନେ ବହୁତ ନେଗେଟିଭ ଇମ୍ପାକ୍ଟ କରିବ, ଆଉ କ'ଣ କୋଉ ପର୍ଟିକୁଲାର ସେକ୍ଟର ଉପରେ ମାନେ ରିପୋର୍ଟ ଆଣିବେ ସେଟା ବି ମାନେ ବାହାର କରିନାହାନ୍ତି। ତ ଟିକେ କ୍ରିଟିକାଲ ଲାଗୁଛି। ଆଉ ଯେହେତୁ ମୁଁ ନିଜେ 4-5 ବର୍ଷର ଇନଭେଷ୍ଟମେଣ୍ଟ କରିକି ବି ମୋତେ ଟିକେ ଭୟ ଲାଗୁଛି। ତ ମୋତେ ଲାଗୁଛି ଯେ ନ୍ୟୂ ରିଟେଲ ଇନଭେଷ୍ଟର ମାନେ ପୁରା ବହୁତ ଡରିଯିବେଣି। ତ ଚାଲନ୍ତୁ ଆମେ ସଲ୍ୟୁସନ୍ ଖୋଜିବାକୁ ଟ୍ରାଏ କରିବା, ରାଦର ଦେନ୍ ଆମେ କାନ୍ଦିବା କି କ'ଣ ରିପୋର୍ଟ ବାହାର କରୁଛି କ'ଣ ହେଉଛି, ଆଉ ତାଙ୍କ ଉପରେ ତ ଆମେ କିଛି ଆକ୍ସନ୍ ନେଇପାରିବାନି କାରଣ ଆମେ ଇଣ୍ଡିଆରେ ରହୁଛେ। ସିଏ ତ ଏଣ୍ଟିଟିରେ ଗୋଟେ ୟୁଏସ୍ରେ ଖୋଲିକି ସେ ତାଙ୍କର ଚଲେଇଛନ୍ତି। ବଟ୍ ତାଙ୍କର କ'ଣ ମାନେ ଏଜେଣ୍ଡା କ'ଣ, ଆଉ ସେମାନେ କାହିଁକି ରିପୋର୍ଟ କାଢୁଛନ୍ତି, ଆଉ କ'ଣ ଆମେ ଆକ୍ସନ୍ ପ୍ଲାନ୍ ଅଫ୍ ଆକ୍ସନ୍ ଆମର ରହିବ, ସର୍ଟ ଟର୍ମରେ ଆମେ କେମିତି କ'ଣ ଏଇ ସବୁ କ୍ରାଇସିସ୍ରୁ ବାହାରି ପାରିବା, ତା ଉପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ସୋମବାର ଦିନ ହେଲ୍ପ ହେଇପାରେ। ୟା ଫିର୍ ଲଙ୍ଗ୍ ରନ୍ରେ 3 ମାସ 4 ମାସ ପରେ ଆପଣଙ୍କୁ ହେଲ୍ପ ହେଇପାରେ। ଦେଖନ୍ତୁ ଅଦାନୀର ରିପୋର୍ଟ ସେମାନେ ଯେଉଁ ଆଣିଥିଲେ, ସେମାନେ ଏଇଟା ଜାନୁଆରୀ 2023ରେ ଆଣିଥିଲେ। ଆଉ ମାନେ 3 ମାସ 4 ମାସର ଇଣ୍ଟରଭାଲରେ ଅଦାନୀ ସେୟାର୍ସ ପ୍ରାୟ ସବୁ ଅଲମୋଷ୍ଟ 70%-80% ଡାଉନ୍ ଥିଲେ। ମାନେ ଯେଉଁ ଷ୍ଟକ୍ ତାର 4000-5000 ଥିଲା, ସିଏ ବର୍ତ୍ତମାନ 600-700-200 ଯାଏଁ ପହଞ୍ଚି ଯାଇଥିଲା। ଅଦାନୀ ଏଣ୍ଟରପ୍ରାଇଜ୍ ୟା ଫିର୍ ଅଦାନୀ ଗ୍ରୀନ୍ ଏନର୍ଜି ସଲ୍ୟୁସନ୍ ଏମାନେ ଏବେ ବି ଡାଉନ୍ ଅଛନ୍ତି। ମାନେ ତାଙ୍କର ଅଲ୍ ଟାଇମ୍ ହାଇ ଲେଭେଲକୁ ପହଞ୍ଚି ପାରିନାହାନ୍ତି। ଯେଉଁ ଟାଇମ୍ରେ ସେ ରିପୋର୍ଟ ଆଣିଥିଲେ ସେଥିରେ ଅଲ୍ ଟାଇମ୍ ହାଇ ଥିଲା ଅଦାନୀ ଷ୍ଟକ୍ସ, ଆଉ ଭଲ ପ୍ରଫିଟ୍ ଦେଇଥିଲା ରିଟେଲ ଇନଭେଷ୍ଟରଙ୍କୁ। ହେଲେ ବର୍ତ୍ତମାନ ଦେଖିବାକୁ ଯଦି ଆମେ ଯିବା, ତାହେଲେ ରିଟେଲ ଇନଭେଷ୍ଟର ଟିକେ ମାନେ ଡରିକି ଥିବେ, କାରଣ ଯେଉଁମାନେ ଲସ୍ ଦେଖିଛନ୍ତି ଅଦାନୀରେ, ସେମାନେ ତ ଭାଇ ମାନେ ନିହାତି ଭାବରେ ଯାହା ଫିଲ୍ କରିପାରୁଥିବେ ଏବେ କ'ଣ ହବାର ଅଛି। ତ ମୁଁ ହୋପଫୁଲ୍ ଅଛି କି ଦେଖନ୍ତୁ ଏବେ ଯେହେତୁ ସେମାନେ କହିଦେଲେଣି କି ଆମେ ରିସର୍ଚ୍ଚ ରିପୋର୍ଟ ଆଣିବୁ, ତ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କୁ ଟିକେ ଦେଖିବାକୁ ମିଳିବ ନେଗେଟିଭ୍ ସେଣ୍ଟିମେଣ୍ଟ। ଇଣ୍ଡେକ୍ସରେ ବି ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖିବାକୁ ମିଳିପାରେ। ଇଣ୍ଡେକ୍ସରେ ଦେଖନ୍ତୁ ବହୁତ ଭଲ ରିକଭରି କରିଯାଇଥିଲା ମାର୍କେଟ, ଆଉ ୟୁଏସ୍ରେ କ୍ରାଇସିସ୍ ଚାଲିଥିଲା। ତ ୟୁଏସ୍ରେ ରିକଭରି ମାନେ ହେଇ ଆସୁଥିଲା, ହେଲେ ଏମାନଙ୍କର ଯେଉଁ ଫାଲତୁ କାମ ଯୋଗୁଁ ପୁଣି ମୋତେ ଲାଗୁଛି କିଛିଟା କରେକ୍ସନ୍ ଫେଜ୍ ଦେଖିବାକୁ ମିଳିବ। ଆଉ ମାର୍କେଟ ଦେଖନ୍ତୁ ଏଇ ଲେଭେଲରୁ ଆସିଥିଲା, ତ ମୋତେ ଲାଗୁଛି ଏଇ ଭିତରେ ଯଦି ମାର୍କେଟ କ୍ଲୋଜ୍ ଦେଇଦେଉଛି, ଏଇ ଭିତରେ ରହିଯାଉଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ତାଠୁ ତଳକୁ ଯାଉଛି ତାହେଲେ ବହୁତ ଲସ୍ ହେଇଯିବ। ସମସ୍ତେ ମାନେ ଇନଭେଷ୍ଟ କରିଛନ୍ତି। ରିଟେଲ ଇନଭେଷ୍ଟର କହିବାକୁ ଗଲେ ଏବେ ତ ମାନେ ବ୍ୟାଙ୍କରେ ଲୋକ ଏଫ୍ ଡି ହିଁ କରୁନାହାନ୍ତି। ମାନେ ଏତେ ଲୋକ ଇନଭେଷ୍ଟ କଲେଣି, ବ୍ୟାଙ୍କସରେ ଲୋକ ଏଫ୍ ଡିଜ୍ କମେଇ ଦେଲେଣି, ଇନ୍ସୁରାନ୍ସ ସେବା କମେଇ ଦେଲେଣି, LIC କିଣିବା କମେଇ ଦେଲେଣି। ପ୍ରାୟ ସେକ୍ଟର ଯେଉଁମାନଙ୍କର କିଛି ବି ନଲେଜ ନାହିଁ, ସେମାନେ ବି ମାନେ ଯାଇକି ଆମର ମ୍ୟୁଚୁଆଲ ଫଣ୍ଡସ୍ ହେଲା କିମ୍ବା ଷ୍ଟକ୍ସ ହେଲା, ଏମାନେ କିଣୁଛନ୍ତି। ସେ ଭଲେ ହିଁ ସାଙ୍ଗଙ୍କଠୁ ପଚାରିକି ହଉ, ୟା ଫିର୍ କେଉଁ ଭିଡ଼ିଓ ଦେଖିକି ହଉ, କେଉଁଠୁ ଶିଖିକି ହଉ, ନିଜ ରିସର୍ଚ୍ଚ ନ ହେଇଥାଉ, ସେମାନେ ହେଲେ ଇନଭେଷ୍ଟ କରୁଛନ୍ତି ଆଉ ପଇସା ମାନେ ଲଗାଉଛନ୍ତି। ଆଉ ଟିକେ କନଜରଭେଟିଭ୍ ଯେଉଁ ଥିଲେ ଆଗରୁ, ସେଇ ଜିନିଷଟା କମିଯାଇଛି। ତ ଚାଲନ୍ତୁ ଆମେ ଦେଖିବା କି ଆମର କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିବ, ଆମେ କ'ଣ କରିପାରିବା। ତ ଆମେ ଯଦି ବ୍ୟାଙ୍କ ନିଫ୍ଟି ଦେଖୁଛେ, ଲେଭେଲ୍ ଭଲ ଲେଭେଲ୍ରେ ଅଛି, କିଛି ଖରାପ ଲେଭେଲ୍ ନାହିଁ। ମାର୍କେଟ କହିବାକୁ ଗଲେ ଠିକ୍ ଠାକ୍ ଲେଭେଲ୍ରେ ଥିଲା। ସୋମବାର ଦିନ ପାଇଁ ବି ଆମେ ପଜିଟିଭ୍ ଥିଲେ, କାରଣ ୟୁଏସ୍ ମାର୍କେଟ ପଜିଟିଭ୍ରେ କ୍ଲୋଜ୍ ଦେଇଛି। ସବୁ ଯୁଆଡ଼େ ଦେଖିବେ ଆପଣ ପଜିଟିଭ୍। ଦେଖନ୍ତୁ ବିଟକଏନ୍ ବି ମାନେ ଫ୍ଲାଟ୍ ଅଛି, କିଛି ଅସୁବିଧା ନାହିଁ। ହେଲେ ମାନେ ଦେଖନ୍ତୁ ଆମେ ଫାଷ୍ଟ ଦେଖିବା କି କେଉଁ ସେକ୍ଟରକୁ ସେମାନେ ଟାର୍ଗେଟ୍ କରିପାରନ୍ତି। ସେମାନେ ଯେତେବେଳେ 2023ରେ ଟାର୍ଗେଟ୍ କରିଥିଲେ, ଗୋଟେ ବଡ଼ କମ୍ପାନୀକୁ ଟାର୍ଗେଟ୍ କରିଥିଲେ, ତାର କି ସେଇଟା ହେଉଛି ଅଦାନୀ। ଆଉ ଅଦାନୀର କ'ଣ ପାଇଁ ଟାର୍ଗେଟ୍ କରିଥିଲେ, ସେଇଟା ଗୋଟେ କମ୍ପାନୀ ନୁହଁ, ସେଇଟା ଗ୍ରୁପ୍ ଅଫ୍ କମ୍ପାନିଜ୍। ତାର ଗ୍ରୁପ୍ ଅଫ୍ ସେୟାର ଲିଷ୍ଟେଡ୍ ହେଇଛି ଷ୍ଟକ୍ ମାର୍କେଟରେ। ମାନେ ଅଦାନୀ ନାଁରେ 4-5-6ଟା କି 7ଟା ମାନେ ଷ୍ଟକ୍ସ ତାଙ୍କର ଅଛି। ଆଉ ଅଦାନୀର ସାଇଡ୍ କମ୍ପାନୀ କିଛିଟା ଯେଉଁ ମାନେ ଆମର ସିମେଣ୍ଟ କମ୍ପାନିଜ୍ ତାଙ୍କର ହେଇଗଲା, ୟା ଫିର୍ ଛୋଟ ମୋଟ ତାଙ୍କର ଯେଉଁଟା ମାନେ ସବସିଡ଼ିଆରୀ ଟାଇପ୍ର କମ୍ପାନିଜ୍, ସେଗୁଡ଼ା ବି ଏସବୁ ମାନେ ଅଛି ଆମର କେଉଁଥିରେ, ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହେଇକି। ତେଣୁକରି ତା ଉପରେ ବି ଇମ୍ପାକ୍ଟ ଦେଖିବାକୁ ମିଳିଥିଲା। ତ ଆମର ଆନାଲିସିସ୍ ଏଇଆ ରହିବ ଯେ ସେମାନେ ଦେଖନ୍ତୁ ଏମିତି ଛୋଟ ମୋଟ କମ୍ପାନୀ, ସିଏ କି ବଳରାମପୁର ଚିନି ମିଲ୍ ଉପରେ ତ ଆଣିବେନି ରିପୋର୍ଟ, ଆପଣ ବୁଝିପାରୁଛନ୍ତି ନା। ଯଦି ବି ଆଣିଥିବେ, ସେମାନେ ଗୋଟେ ଗ୍ରୁପ୍ ଅଫ୍ କମ୍ପାନିଜ୍ ଉପରେ ଆଣିଥିବେ। ହେ ଠିକ୍ ଅଛି, ମାନେ ଯେଉଁ ଗୋଟେ କଂଗ୍ଲୋମରେଟ୍, ଯିଏ ଗୋଟେ ବଡ଼ କମ୍ପାନୀ ଥିବ, ତାର ଗୋଟେ ଗ୍ରୁପ୍ ଅଫ୍ କମ୍ପାନୀ ଆଣିଥିବେ। ଟାଟା ଉପରେ ଆଣିବାର ମୋତେ ଚାନ୍ସେସ୍ କମ୍ ଲାଗୁଛି। ହେଲା, ସେ ମୋତେ ଲାଗୁଛି ଏଇ ବୋଧେ କି ରିଲାଏନ୍ସ ଉପରେ ଆଣିବାଟା ବି ମୋତେ ଏତେ ଲାଗୁନି। ମେ ବି ଆଣିପାରୁଥାନ୍ତି, କାରଣ ଏବେ ଟିକେ ହାଇପ୍ରେ ଥିଲେ ରିଲାଏନ୍ସ ବାଲା। ରିଲାଏନ୍ସ ମାନେ ଟିକେ ବହୁତ ଭଲ ପଇସା ଖର୍ଚ୍ଚ କରିକି ସେଲିବ୍ରିଟି ରଖେଇକି ଟିକେ ନ୍ୟୁଜ୍ରେ ଥିଲେ, ତ ମେ ବି ତାଙ୍କ ଉପରେ ଆସିଥାଇପାରେ। କେଉଁଠି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଉପରେ। ହେଲେ ମୋତେ ଲାଗୁନି ରିଲାଏନ୍ସ ଏତେ ଓଭର ଭ୍ୟାଲ୍ୟୁଡ୍ ଯେ ତାଙ୍କ ଉପରେ ତୁମେ ରିପୋର୍ଟ ଆଣିକି ତାକୁ କିଛି କରିପାରିବ। ସେ କମ୍ପାନୀକୁ ହଲେଇଲା ଭଳିଆ ତାକତ ନାହିଁ ତମର। ତ ଆପଣ ଦେଖିବେ କାହା ମେଜରିଟି ସେ ମୋତେ ଲାଗୁଛି କି ଗୋଟେ
ओभर भैल्यूड स्टॉक जोटा कि हाईली ओभर भैल्यूड थी जार पी रेशियो बहुत अधिक थी से भाया स्टॉक को से चूज करेंगे जोटा कि इजिली जो वीकनेस मार्केट सेंटिमेंट क्रिएट कर पार्थो किसी भी न्यूज आनी दियो नेगेटिव न्यूज क्रिएट कर दो देखो ଏବେ ଆସିକି रिपोर्ट काढ़ी ना लोक ढड़गले इंस्टाग्राम आप खोलिए बर्तमान जो भी इंस्टाग्राम आम इन्फ्लुएंसर देखुए समस्ते भाई रिपोर्ट बनइले अदानी हिंडनबर्ग रिपोर्ट उपर तो मत लगुच गोटे इंडेक्स उपर कि गोटे आने जमी आम मिड कैप सेक्टर आमको लगुच ओभर वैल्यूड एक्चुअली ओभर वैल्यूड हेल्ले जदि इंडिया ग्रोथ स्टोरी आम देखा इंडिया ग्रोथ स्टोरी ना बहुत ग्रोथ हो चली कहीं ऑर्डर बुक आसूची स्टॉक माने माने पोटेंशियल रोज ग्रोथ प्रॉफिट भी आसूची सब प्रकार बेनिफिट आसूची तेणुक मार्केट ग्रोथ देखा मिलूँ हेले समस्ते जानते ओभर वैल्यूड आप भी जानते मुझे जानची ओभर वैल्यूड तो सही गोटे किसी पर्टिकुलर इंडेक्स उपर से आनीपारते मिड कैप उपर या फिर स्मॉल कैप उपर जदि मिड कैप स्मॉल कैप उपर आसिले मिड कैप स्मॉल कैप सेक्टर रे करेक्शन होवार चांसेस अच्छी हेल्ले गोटे कंपनी ठिया हम सी हूँ आईटीसी जिते मु मो रिसर्च अनुसार कहूँ जिते मुझे देखी मार्केट टर्बुलेंस आसो मार्केट दोहल एमती सब लोग छानिया छाटीपिटी होते से आईटीसी से तार बसी आराम आईटीसी तार 1% 2% ऊपर थी चलते ग्रीन चलते ना आप देखिए गोल्ड जब बड़ बड़ क्राश हुए से गोल्ड पूरा मार्केट नहीं जाए मार्केट राजा हूँ गोल्ड ठीक अच्छे तो आपन कौन लगुच आपण मैंने भावुं कौ सेक्टर में क्राश आसवर अच्छी सोमवार दिन मुझे प्राय पिला सहित कथा से कौन कहले मैंने सब सेक्टर बिकी बुका देवे माने जिते पैसा स्टॉक मार्केट में बसी कौन हो सेल ऑर्डर मारिक रखिए 8टा 9टा बेलू तो जापर एक्जाक्टली मैंने ठीक डिसीजन कि भूल डिसीजन कारण आम बहुत आगुआ नई न देखु नंगला हवाटा ठीक नुहे आप तो शुणी तो आम नदी तो देखने नंगला कहीं हवा एत आगु आउ आउ गोटे सांग को पचारि मुझे भाई कौन है कौन करिया तो सी सांगर गोटे स्क्रीनशॉट मोटे पठेला कि भाई जे मिछुआ राधुआ गप कहीकि तुम सब ठकई पारन बाघ आसो सतरे केत बाघ आसो जापर नो लोक सब विश्वास करेंगे तो ये आमर हिंडनबर्ग बाघ गोटे मिछुआ राधुआ आ हिंडनबर्ग उपर मत लगुच सेबी एक्शन ना तो सेबी देखो पावरलेस किसी पावर ना से पाखे बर्तमान यूएसए कंपनी एक्शन ना से खाली शोकस नोटिस मेल दुटा पठेंगे किसी तार इंपैक्ट पड़लानी से ननसेन्स कही रिप्लाई देते लिखते ये ननसेन्स ये जो मेल करें किसी केयर करूँ ये से एटीट्यूड से खातिर करना मत लगुच यूएसए जब किसी गोटे पावरफुल देखो यूएसए भी किसी पावरफुल एक्शन नहीं हेनी कारण इलेक्शन चली तो से इलेक्शन बेसी फोकस करी गवर्नमेंट के चाहिए कंट्रोवर्शियल सिचुएशन फेस करूँ कि क्या हेटर्स सहित तार मैंने क्या भी हेटर बनवाई चाहिए तो ओबियसली मत लगुनि कि से किसी पावर अच्छी से एक्शन नहीं पार बोली आम इंडियन मैंने ही पावरफुल आम जब पैनिक करें मार्केट सेल हेनी आम मार्केट क्राश हेनी जदि आम पैनिक करिया मार्केट क्राश हो एटा ओबियस कथा तो आपण मैंने डरी गले आपड़ी हड़बड़ हो मार्केट बिकिदेवी सेल करदेवी ये करदेवी सी करदेवी भाई कौन है मोर पैसा पुड़ज ये हे सी हे ताहले पैसा मार्केट क्राश हो आउ एटा हर्ड मेंटालिटी समस्त मुंडे जोटा पशिव से समस्त भावे समस्त करेंगे हिंडनबर्ग गोटे एमतिया ऑर्गेनाइजेशन सी कौन कर गोटे रिपोर्टा पर्टिकुलर काढ़ी था हाँ ये कंपनी ताले पर्टिकुलर से ही कंपनी क्राश होता सी चला कि शनिवार आज रविवार कल बंद अच्छी मार्केट लोक डिस्कसन कर पूरा पैनिक पैनिक छेड़े आउ सोमवार दिन भाई सब सेक्टर से चाहते करेक्शन आने से कौन करेंगे सब सेक्टर में पैनिक क्रिएट कर पर्टिकुलर गोटे सेक्टर जब आनी था कौन हाँ मुझे रिलायंस आणुची रिपोर्ट कि मुझे आणुची रेलवे सेक्टर उपर कि आणुची डिफेन्स सेक्टर उपर कि कौन एमती गोटे आनी था ताहले आम भाई कि हाँ मार्केट रे किसी गोटे होचे माने ठंडा हो कि असुविधा नहीं एमाने कौन कर भाई डायरेक्ट आणुंट गोटे रिपोर्ट काढ़े कहलानी किसी आप ट्विटा देखिए से पर्टिकुलर लिखी समथिंग बिग फॉर इंडिया कमिंग सुन भाई इंडिया तू पर्टिकुलर डाटा काढ़े तू सस्पेंस कौन काढ़ु यूएस रे भाई लोक एत गन लाइसेंस धरिक बुलूँ आसासिनेट कर तुम डायरेक्टर को सुट करदे इंडिया जी लॉस कर जाइए तो तुम भाई भाई चिंती रख गोटे कहीं लोक रिटेल इन्वेस्टर सहित पंगा नौ कहीं पंगा नौ कहल अरे भाई समस्त प्रॉफिट कर जो लोक प्रॉफिट हो लोक लॉस हो सी बुझे तुम कौन जाऊँ तुम रिपोर्ट काढ़ी तुम चुपचाप तुम तुम रिसर्च कर तू तोर भाई फंडामेंटल टेक्निकल एनालिसिस कर तुम तुम इन्वेस्ट कर प्रॉफिट करना गोटे मार्केट रे फेक न्यूज क्रिएट करके पैनिक सेल करवा ये ठीक नुहे है तुम जिते भी रिपोर्ट काढ़ देख मार्केट क्राश हो तुम तो केवे एमती ना तुम गोटे भल न्यूज देखिए आस मार्केट पूरा ऊपर पड़ो सेमती तुम केवे करन तुम सब न्यूज आसो मार्केट क्राश कर भाई ताहले लॉजिक कौन यार माने लोकंर लॉस करा चाहूँ ना मार्केट चाहूँ तुम इन्वेस्टमेंट लोक न करूँ
या फिर इंडिया गवर्नमेंट चाहूँ कि हाँ इन्वेस्टमेंट न करूँ ସେମିତି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି ସାଜିଶ ରଚୁଛି? କ'ଣ ଲାଗୁଛି ଆପଣଙ୍କୁ? ମୋର ତ ଭାଇ ବହୁତ କିଛି ଚିନ୍ତାଧାରା ମୋ ମୁଣ୍ଡକୁ ଆସିଯାଉଛି, ହେଲେ ୟାର ତ ସତ୍ୟତା କିଛି ନାହିଁ। କ'ଣ ହବ ଆମେ ଯେତେବେଳେ ରିପୋର୍ଟଟି ଆସିବ ସେତେବେଳେ ଜାଣିପାରିବା। ଟ୍ୱିଟରରେ ବର୍ତ୍ତମାନ ତାଙ୍କର 40 ଲକ୍ଷ ଭ୍ୟୁ ଗଲାଣି ସେ ଯେଉଁ ଟ୍ୱିଟ୍ଟି କରିଛନ୍ତି। ଆଉ ଖାସ କରି ଇଣ୍ଡିଆନ୍ ଲୋକ ସବୁ ଦେଖୁଛନ୍ତି। 4 ମିଲିୟନ ଥିଲା ବର୍ତ୍ତମାନ 5 ମିଲିୟନ ହେଇଗଲାଣି। ଲୋକ ଭୟଙ୍କର ଗାଳି ବି କରୁଛନ୍ତି। ହଁ, ଠିକ୍ ଅଛି ଦେଖିବା କ'ଣ ହେଉଛି। ଯାହା ହେଲେ ବି ମାନେ ଦେଖନ୍ତୁ ପ୍ରାଇଭେଟ୍ କମ୍ପାନିଜ୍ ମାନେ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତି, ଇମିଡ଼ିଏଟ୍ ସେମାନେ ରିପୋର୍ଟ ଆଣିବେ କାଢ଼ିବେ। ହେଲେ ଇଣ୍ଡିଆର ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ବି ଗଭର୍ଣ୍ଣମେଣ୍ଟ ସେକ୍ଟର ନା ଶୋଇଥିବ। ଆର୍‌ବିଆଇ ଗଭର୍ଣ୍ଣର ସାର୍ ଏଇନା ବର୍ତ୍ତମାନ ଘରେ ତାଙ୍କର 4 BHK ଖଟରେ ଶୋଇଥିବେ। ଆଉ ସେ କିଙ୍ଗ ସାଇଜ୍ ବେଡ୍‌ରେ। ଆଉ ନିର୍ମଳା ସୀତାରମଣ ମ୍ୟାଡାମ୍ ବି ଆମର ସେ ତାଙ୍କର ଚଲେଇଥିବେ କ'ଣ କେମିତି ମୁଁ ତ ଇଏ କଲି ଟ୍ୟାକ୍ସ ଲୋକଙ୍କର କଟିଗଲା, ଇଏ ହେଲା ସିଏ ହେଲା, ଇଣ୍ଡେକ୍ସନ୍ ବେନିଫିଟ୍ ଦେବିନି କେମିତି କ'ଣ କେମିତି ସେ ଭାବୁଥିବେ। ସେ ତାଙ୍କର ମାନେ କିଛି ମାନେ ଟେନସନ୍ ନଥିବ। ସେବିର ଚିଫ୍ ବି ଆମର ଯେଉଁ ଅଛନ୍ତି ମାଧବପୁରୀ ବଚ୍ ମ୍ୟାଡାମ୍, ସିଏ ବି ଇମିଡ଼ିଏଟଲି ଆସିକି ସେ କିଛି କମେଣ୍ଟ କରିବେନି। କେହି ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏତେ ଶୀଘ୍ର ଆକ୍ସନ୍ ନିଅନ୍ତିନି। ମୁଁ ଯେତିକି ମୋ ପର୍ସନାଲ ଏକ୍ସପିରିଏନ୍ସ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସେଇଥିପାଇଁ ସ୍ଲୋ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ସେଇଥିପାଇଁ ସ୍ଲୋ, କରପ୍ସନ୍ ହେଉଛି ଆଉ ଏସବୁ ଜିନିଷ ହେଉଛି। କାହିଁକିନା ଇମିଡ଼ିଏଟଲି ଆକ୍ସନ୍ କିଛି ନାହିଁ। ଓପିଏସ୍ସିରେ ଆପଣ ଦେଖିବେ କମ୍ପ୍ଲେନ୍ ଗୋଟେ ପରୀକ୍ଷା ହେଲା, ତାର ଗୋଟେ ରେଜଲ୍ଟ ନ ଆସିଲା, ତାର ପେପର ଲିକ୍ ହେଇଗଲା, କି ଲୋକ କହୁଛନ୍ତି 15 ଲକ୍ଷ ଟଙ୍କାରେ କ'ଣ ସିଟ୍ ଫିଟ୍ ବିକ୍ରି ହେଇଯାଉଛି, କ'ଣ ହେଇଯାଉଛି, ଚେୟାରମ୍ୟାନ୍ ଆସିକି କିଛି କମେଣ୍ଟ ଦେଉନାହାନ୍ତି। ଭାଇ ଚେୟାରମ୍ୟାନ୍ କ'ଣ ତମେ ଡରିକି ରହୁଛ ନା କ'ଣ? ଭାଇ ଗଭର୍ଣ୍ଣମେଣ୍ଟ ଚାକିରି କରିଛ ତମେ, ଆସିକି ଲୋକଙ୍କୁ କନଫ୍ରଣ୍ଟ କର ଭାଇ, ମିଡ଼ିଆ ରିପୋର୍ଟ ନ୍ୟୁଜ୍ ରିପୋର୍ଟ ଦିଅ ଭାଇ। ତମ କ'ଣ ଡରିକି ରହୁଛ ନା କ'ଣ? କୋଉ ବି ପଲିଟିସିଆନ୍ ଏଠି ମାନେ ଆସିକି ଦେଖନ୍ତୁ ବିଜେପି ବାଲା ଯେତେବେଳେ ଆସିଥିଲେ ସେମାନେ କହୁଥିଲେ କି ହଁ ଆମେ ସବୁ ଓପାଡ଼ି ଦେବୁ, ଆମେ ସବୁ ଇଏ କରିଦେବୁ, ସିଏ କରିଦେବୁ। ବିଜେଡି ବାଲା ତ ଗଲେ ଓପାଡ଼ିକି ସବୁ, କିଛି ରୋକିପାରିଲେନି କରପ୍ସନକୁ ଓପିଏସ୍ସିରେ। ପିଲା ପ୍ରୋଟେଷ୍ଟ କରୁଛନ୍ତି ମାନେ କିଛି ଗୋଟେ ହେଉଛି। ପିଲା ତ ମିଛରେ ପ୍ରୋଟେଷ୍ଟ କରିବେନି ନା। କ୍ୱେଶ୍ଚିନ୍ ଲିକ୍ ହେଇଥିଲା ବାଲେଶ୍ୱରରେ, ଧରା ପଡ଼ିଲା ସେ ଦିଘା ନା କ'ଣ ସୋରରେ କୋଉଠି ଗୋଟେ। ସେମିତି କ୍ୱେଶ୍ଚିନ୍ ଆପଣ ଲିକ୍ ହେଇଥିଲା ତେଲୁଗୁ କ୍ୱେଶ୍ଚିନ୍, କିଏ ଗୋଟେ ମାନେ ଆସିକି ପ୍ରିଣ୍ଟ ବାଲା ସେ ସବୁ ଲିକ୍ କରୁଥିଲା। ତ ହେଉଛି ନିହାତି ଭାବରେ ହେଉଛି। ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରୋକିପାରୁନି କିଛି। ଗଭର୍ଣ୍ଣମେଣ୍ଟର ଇମିଡ଼ିଏଟ୍ ଆକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟର ସବୁବେଳେ ସ୍ଲୋ। ବିଏସ୍ଏନ୍ଏଲ୍ କମ୍ପାନୀ ବୁଡ଼ିଲା କ'ଣ ପାଇଁ? ସ୍ଲୋ। ଗଭର୍ଣ୍ଣମେଣ୍ଟର ସବୁ ସ୍ଲୋ। ଲୋକ ଏବେ ବି ରେଡି ଅଛନ୍ତି ବିଏସ୍ଏନ୍ଏଲ୍ ସିମ୍ ନେବା ପାଇଁ, ହେଲେ ବୁଡ଼ିଲା କ'ଣ ପାଇଁ? ନା ପୁରା ସ୍ଲୋ। ତେଣୁକରି ମୋତେ ଲାଗୁନି କୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିକି ଇମିଡ଼ିଏଟଲି ଆସିକି ପ୍ରେସ୍ ରିଲିଜ୍ କରିଦେବେ ଯେ ନାହିଁ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ କାଢ଼ିବାକୁ ଯାଉଛି ତାକୁ ଆମେ ପୁରା ମାନେ ପ୍ରତ୍ୟାଖ୍ୟାନ କରୁଛୁ କି ଇଏ ହେଉଛି ସିଏ ହେଉଛି। ସେମିତି କିଛି କରିବେନି ସେମାନେ। ସିଏ ତାଙ୍କର ଆରାମରେ ବସିବେ, ମାର୍କେଟ ସୋମବାର ଦିନ କ୍ରାସ୍ ହେବ କି କ'ଣ ହେବ ଦେଖିବାକୁ ପଡ଼ିବ ସେଟା। ମାର୍କେଟରେ କ'ଣ ହେବ ସେଟା ତ କେହି କହିପାରିବେନି। ବଟ୍ ଡର କ୍ରିଏଟ୍ ହେଇଗଲାଣି ଅଲରେଡ଼ି। ଲୋକ ଭୟଙ୍କର ସେଲ୍ କରିବେ। ତ ସେଇଆ ଭାଇ ଥିଲା କଥା। ଆଉ ଚାଲ ଭାଇ ଭିଡ଼ିଓଟି ଏତିକିରେ କ୍ଲୋଜ୍ କରିବା। ମୁଁ ଫ୍ରଷ୍ଟ୍ରେଟେଡ୍ ହେଇ କିଛି ଲାଭ ନାହିଁ। ଯାହା ହେବ ସୋମବାର ଦିନ ଦେଖାଯିବ। ଯେତିକି ଲସ୍ ହେବ ପ୍ରଫିଟ୍ ହେବ ସେଟା ଆମର। ସୋମବାର ଦିନ ଆମେ ଦେଖା ହେବା। କାଲି ମୁଁ ଯଦି ହେବ ଗୋଟେ ପଡ଼କାଷ୍ଟ ଆଣିବି ମୋ ସାଙ୍ଗମାନଙ୍କ ସହିତ ଅପସନ୍ ଟ୍ରେଡ଼ିଂ ଉପରେ। ତ ବାସ୍ ଦେଖିବାକୁ ଭୁଲିବେନି, ସେଇଟା ମନେ କରି ଦେଖିବେ, କାରଣ ବହୁତ ଜଣଙ୍କର ଏକ୍ସପିରିଏନ୍ସ ଆଉ ଲର୍ଣ୍ଣିଂ ପଏଣ୍ଟ ସେଗୁଡ଼ା ଆମେ ସେୟାର କରିବୁ। ତ ଚାଲନ୍ତୁ ଭିଡ଼ିଓଟି କ୍ଲୋଜ୍ କରିବା। ଆଉ ଡରନ୍ତୁନି, ବେଶୀ ଡରନ୍ତୁନି। ଯଦି ଆପଣଙ୍କୁ ଡର ଲାଗୁଛି ଭାଇ ଇମିଡ଼ିଏଟଲି 9ଟା 4-5ରୁ ସେଲ୍ କରି ବସନ୍ତୁ। ସେଲ୍ ଅର୍ଡ଼ର ପ୍ଲେସ୍ ହେଇଯିବ ଭାଇ, ଯେତିକି ଲସ୍ ହେଲା ହେଲା ବାହାରିଯିବେ। ଯଦି ଲାଗୁଛି ଆପଣ ଲଙ୍ଗ୍ ଟର୍ମ ଲସ୍ ହେବ ବାହାରିଯିବେ। ତାପରେ ବାଇ ଦ ଡିପ୍ ଯେତେବେଳେ ମାର୍କେଟ କରେକ୍ସନ୍ ଫେଜ୍ ଓଭର ହେଇଯିବ ସେତେବେଳେ କିଣିବେ, ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ତ ଆପଣଙ୍କ ଇଚ୍ଛା, ସେଟା ଆପଣଙ୍କ ପର୍ସନାଲ୍ ଚଏସ୍। ମୁଁ ଏଟା କିଛି ଟିପ୍ପଣୀ ଦେବିନି କି ମୋର ଷ୍ଟ୍ରାଟେଜି ମୁଁ ଏବେ କିଛି ଆପଣଙ୍କୁ ଜଣାଉନି। ମୁଁ ଯଦି ଜଣେଇବି 9ଟା ସୋମବାର ଦିନ ସକାଳୁ ହିଁ ଜଣେଇଦେବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି କ୍ଲୋଜ୍ କରିବା। ଜୟ ହିନ୍ଦ।